Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ପ୍ରଭାତ ଅବକାଶର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କହୁଛି, ଉତ୍ତର କୁହ। କରେ କହିଲା, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ଉତ୍ତର ଲେଖିବ କି ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ଆଦି ପକ୍ଷୀମାନେ ରାବିଲେ। ଖ ନମ୍ବର କ୍ୱେଶ୍ଚିନ୍ କହୁଛି, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଏ ବୋଲି କହିଛନ୍ତି? ନା, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି ଏବଂ ଖଣ୍ଡସର ପ୍ରଭୃତି ଖୁଆଏ ବୋଲି କହିଛନ୍ତି। ଗ ନମ୍ବର କ୍ୱେଶ୍ଚିନ୍, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଯାଇଛନ୍ତି? ଉତ୍ତର ଲେଖିବ କି ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ ଶରୀରରେ ଦୁର୍ବଳତା ଅନୁଭବ କରିଛନ୍ତି, ତେଣୁ ଅଳସରେ ଅଧିକ ସମୟ ଶୋଇଯାଇଛନ୍ତି ବୋଲି ଯଶୋଦା ଭାବିଛନ୍ତି। ଘ ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ଉତ୍ତର ଲେଖିବ, ଗୋପାଳ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। ଏବେ ଆଲୋଚନା କରିବା 2 ନମ୍ବର, ଉତ୍ତର ଲେଖ। କରେ କହୁଛି, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? ଉତ୍ତର ଲେଖିବ କି ମନ୍ଦିରରେ ଶୁଆ, ଗଛରେ କାଉ ଓ କୋଇଲି ଏବଂ କୁକୁଡ଼ା ଭଳି ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଉତ୍ତର ଲେଖିବ, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ଝରିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କର ଶ୍ରୀମୁଖକୁ ଧୋଇଦେବେ। ତାପରେ ତାଙ୍କୁ କଦଳୀ, ଲହୁଣୀ ମିଶ୍ରିତ ଗୋଟିକା, ଅଧାମ ଖଣ୍ଡ ଓ ସର ପ୍ରଭୃତି ଖୁଆଏ ବୋଲି କହିଛନ୍ତି। ଗ ନମ୍ବର କ୍ୱେଶ୍ଚିନ୍ କହୁଛି, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବିଛନ୍ତି? ଉତ୍ତର ଲେଖିବ କି ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ଯାଇ ବନକୁ ଯାଇଥିଲେ। ବାଛୁରୀ ପଛେ ପଛେ ବୁଲି ପଥଶ୍ରମ ହେତୁ ତାଙ୍କ ଦେହ ଦୁର୍ବଳ ହୋଇପଡ଼ିଥିବ। ତେଣୁ ଆଳସ୍ୟ ହେତୁ ଶ୍ରୀକୃଷ୍ଣ ଏତେବେଳ ଯାଏ ଶୋଇଛନ୍ତି ବୋଲି ମା ଯଶୋଦା ମନେ ମନେ ଭାବୁଛନ୍ତି। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ଏହି କବିତାଟିରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ଉତ୍ତର ଲେଖିବ ନା ମା ଯଶୋଦା ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ହେବାର ଦେଖି ଖୁବ୍ ଶ୍ରଦ୍ଧାରେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଛନ୍ତି। ଉଠିବା ମାତ୍ରେ ସୁଗନ୍ଧଯୁକ୍ତ ଜଳରେ ମୁହଁ ଧୁଆଇ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାର ଲୋଭ ଦେଖାଉଛନ୍ତି। ଏପରିକି ଗୋଚାରଣ ନିମିତ୍ତ ଯିବାବେଳେ ଦଧି ଅନ୍ନ ସାଙ୍ଗରେ ନେବା କଥା ମଧ୍ୟ କହୁଛନ୍ତି। ତତ୍ସହିତ ଶ୍ରୀକୃଷ୍ଣଙ୍କର ଶାରୀରିକ ପରିଶ୍ରମ କଥା ମନେ ପକାଇ ନିଜେ ଯଶୋଦା ଚିନ୍ତିତ ହେଉଛନ୍ତି। ଏହିପରି ଭାବେ ଉକ୍ତ କବିତାରେ ଯଶୋଦାଙ୍କର ଅନାବିଳ ମାତୃସ୍ନେହର ଚିତ୍ର ଫୁଟି ଉଠୁଛି। ଓ ନମ୍ବର କ୍ୱେଶ୍ଚିନ୍ ଯିବା। ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ଉତ୍ତର ଲେଖିବ, ପ୍ରତିଦିନ ଗୋପାଳ ବାଳକମାନଙ୍କ ସହ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ବଣକୁ ଯାଆନ୍ତି। ସେଦିନ ସୂର୍ଯ୍ୟୋଦୟ ହୋଇସାରିଥିଲେ ମଧ୍ୟ ଶ୍ରୀକୃଷ୍ଣ ଉଠିନଥିବାରୁ ସାଥୀ ଗୋପାଳ ବାଳକମାନେ ତାଙ୍କୁ "ଅଚ୍ୟୁତ, ତୁ କେତେ ନିଦରେ ଶୋଇଛୁ" ବୋଲି କହି ନିଦରୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି, "ଅଚ୍ୟୁତ, ତୁ କେତେ ନିଦରେ ଶୋଇଛୁ" ବୋଲି କହି ନିଦରୁ ଉଠଉଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସରଳ ଭାଷାରେ ବୁଝାଇ ଲେଖ। 3 ନମ୍ବର କ୍ୱେଶ୍ଚିନ୍ କହିଲା କି ଅମୃତ ପାଣି କଦଳୀ ଅଧମା ଗୋଟିକା ପୁଳି, ଅମୃତ ପାଣି କଦଳୀ ଲବଣୀ ସଙ୍ଗେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ସରହେ। ଆକୁ ସରଳ ବାକ୍ୟରେ ଲେଖିବ। ଉତ୍ତର ଲେଖିବ, ଅମୃତ ପାଣି ଡଟ୍ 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 ସରହେ। ସଂଶିତ ପଦ୍ୟାଂଶଟି ଭକ୍ତକବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାରୁ ସଂଗୃହୀତ। ଏଠାରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦ୍ରାରୁ ଉଠିଲା ପରେ ଯେଉଁ ସବୁ ସ୍ୱାଦିଷ୍ଟ ଦ୍ରବ୍ୟ ଭୋଜନ କରାଏ ବୋଲି କହିଛନ୍ତି, ସେ ସମ୍ପର୍କରେ ଆଲୋକପାତ କରାଇଛନ୍ତି। ରାତି ପାହିଲାଣି, ଅଥଚ ଶ୍ରୀକୃଷ୍ଣ ନିଦ୍ରା ତ୍ୟାଗ କରିନାହାନ୍ତି। ତେଣୁ ତାଙ୍କୁ ଜଣାଇ ଦେବା ପାଇଁ ମା କହୁଛନ୍ତି, ହେ ବଂଶୀଧର, ମନ୍ଦିରରେ ଶୁଆ, ଗଛରେ କାଉ, କୋଇଲି ଓ କୁକୁଡ଼ାମାନେ ବାରମ୍ବାର ଡାକିଲେଣି। ତୁମେ ଶୀଘ୍ର ଉଠିଯାଅ। ତୁମେ ଉଠିଲେ ଝରିଏ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ମୁଁ ତୁମର ମୁହଁ ଧୋଇଦେବି। ତାପରେ ତୁମ ପାଇଁ ଅମୃତ ତୁଲ୍ୟ ଯେଉଁ ସବୁ ଖାଦ୍ୟ ପଦାର୍ଥ ରଖିଛି, ତାହା ମଧ୍ୟ ଖୁଆଇବି। କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ସରପୁଳି ସହିତ ଖଣ୍ଡ ଓ ସର ମଧ୍ୟ ଖୁଆଇବି। ଯେଉଁ ସବୁ ଖାଦ୍ୟ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ, ତାହାକୁ ଖୁଆଇବାର ଲୋଭ ମା ଯଶୋଦା ଦେଖାଇଛନ୍ତି। ତେଣୁ ବାସ୍ତବରେ ମା ଯଶୋଦା ପୁତ୍ର ସ୍ନେହରେ ଆବଦ୍ଧ ହୋଇ ଯେଉଁପରି ସ୍ନେହପୂର୍ଣ୍ଣ ବାଣୀ ଉଚ୍ଚାରଣ କରିଛନ୍ତି, ତାହା ଅନ୍ୟତ୍ର ବିରଳ ଅଟେ। ଓକେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର କ୍ୱେଶ୍ଚିନ୍ ଯିବା। ବାଛୁରୀ ଚରାଇ ଯାଇ କାଲି ପଥ ସମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀରରେ। ତେଣୁ ଉତ୍ତର ଲେଖିବ ବାଛୁରୀ ଡଟ ଡଟ ଶରୀରରେ। ଉଦ୍ଧୃତାଂଶଟି ଭକ୍ତକବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାରୁ ସଂଗୃହୀତ। ଏଠାରେ ଶ୍ରୀକୃଷ୍ଣଙ୍କ ଉଠିବାରେ ବିଳମ୍ବ କାରଣ ସମ୍ପର୍କରେ ମା ଯଶୋଦାଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାହା ବର୍ଣ୍ଣିତ ହୋଇଛି। ଦିନେ ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ହୋଇଛି। ମା ନିଜ ଆଦରର ପୁତ୍ର ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଉଦ୍ୟମ କରୁଛନ୍ତି। ସେ କହିଛନ୍ତି ଯେ ପକ୍ଷୀମାନଙ୍କର କଳରବରେ ଚତୁର୍ଦ୍ଦିଗ ମୁଖରିତ ହେଲାଣି, ଏପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଶଯ୍ୟା ତ୍ୟାଗ କରୁନାହାନ୍ତି। ତେଣୁ ମା ତାଙ୍କୁ ଲୋଭାଗ୍ରସ୍ତ କରାଉଛନ୍ତି, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାର ଲୋଭ ଦେଖାଉଛନ୍ତି। ଏପରିକି ଡେରି ହେଲେ ଗାଈ ଗୋରୁମାନଙ୍କୁ ଗୋଠକୁ ନେଇଯିବାରେ ବିଳମ୍ବ ହେବ ବୋଲି ମଧ୍ୟ ସେ କହିଛନ୍ତି। ତଥାପି ମାଆର ମନ ବୁଝିନାହିଁ। ତେଣୁ ସେ ଭାବୁଛନ୍ତି ଗତକାଲି ବାଛୁରୀ ଚରାଇବାକୁ ଯାଇ ପୁଅ ପଥଶ୍ରମ ହେତୁ ଖୁବ୍ ଦୁର୍ବଳ ହୋଇପଡ଼ିଛି। ତେଣୁ ଶରୀରରେ ଦୁର୍ବଳତା ହେତୁ ଅଳସୁଆ ହୋଇ ସେ ଶୋଇପଡ଼ିଛି। ସେଥିପାଇଁ ବୋଧହୁଏ ତାର ଉଠିବାରେ କ'ଣ ବିଳମ୍ବ ହେଉଛି। ତେଣୁ ବାସ୍ତବରେ ପୁତ୍ର ବତ୍ସଳା ଜନନୀ ଯଶୋଦାଙ୍କର ଅନାବଳୀୟ ପୁତ୍ର ସ୍ନେହର ପଟାନ୍ତର ନାହିଁ। 4 ନମ୍ବର କ୍ୱେଶ୍ଚିନ୍ ଯିବା। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି, ଯେଉଁ ପଦଟିରୁ ଏହାର ସୂଚନା ମିଳୁଛି ସେହି ପଦଟି ଲେଖ। ନା ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତୁ ଆକାଶେ ଉଦୟ ଦିନ କରହେ। 5 ନମ୍ବର କ୍ୱେଶ୍ଚିନ୍ ଯିବା। ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେଇ ନାମ ଗୁଡ଼ିକ ଲେଖ। ଯଶୋଦା କ'ଣ କ'ଣ ଡାକିଛନ୍ତି? ବଂଶୀଧର, ବନମାଳୀ, ରାମ, ବାସୁଦେବ। ଗୋପସୁତ ଡାକିଛନ୍ତି ଅଚ୍ୟୁତ, କବି ବନମାଳୀ ଡାକିଛନ୍ତି ଚକ୍ରଧର। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଯିବା। ବଂଶୀ ଧରନ୍ତି ଯେ ବଂଶୀଧର, ଆଉ ଭଳି କେତୋଟି ଶବ୍ଦ ଲେଖ। ଚକ୍ର ଧରନ୍ତି ଯେ ଚକ୍ରଧର, ଧନୁ ଧରନ୍ତି ଯେ ଧନୁର୍ଧର, ଶ୍ରୀ ଧରନ୍ତି ଯେ ଶ୍ରୀଧର, ଭୂ ଧରନ୍ତି ଯେ ଭୂଧର। 7 ନମ୍ବର କ୍ୱେଶ୍ଚିନ୍ ଯିବା। ଅସଜଡ଼ା ପଦକୁ ସଜାଡ଼ି ଲେଖ। ବାସୁଦେବ ଉଛୁର ଗୋଗୋଷ୍ଠ ହେବେ ରାମ ଉଠ। ସଜାଡ଼ି ଲେଖିଲେ କ'ଣ ହବ? ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ। ଖରେ କହିଲା ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବ ହେ। ଉତ୍ତର ଲେଖିବ ଦଧି ଅନ୍ନ ସାଥେ ନେବ ନଦୀ କୂଳ କରିବେ ଆହାର ହେ। କ୍ଲିଅର? ଏତିକି ଥିଲା ସମସ୍ତ ପ୍ରଶ୍ନ ଉତ୍ତର ସାହିତ୍ୟର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.